ଆଜ୍ ମୁଇଁ ଏସିଡ୍ ଗ୍ୟାଷ୍ଟ୍ରିକ୍ ବାବଦରେ ଆପଣମାନଙ୍କୁ କିଛି କହିବାର୍କେ ଯାଉଛେଁ। ମୋର୍ ଏଡ୍ରେସ୍ ତ ଜାନିଛନ୍, ନାଇଁ ଜାନି ବୋଲେ ଆଉ ଥରେ ଟିକେ କହିଦେଉଛେଁ। ସମ୍ବଲପୁରୀ ଭାଷାରେ କହୁଛେଁ ଆଜ୍ଞା, ମାଫ୍ କରିବେ। ତ ମୋର୍ ଘରଟା ଅସୁରଗଡ଼, ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ସଦର ମହକୁମା ବସଷ୍ଟାଣ୍ଡରୁ 9.5 କିଲୋମିଟର। ବର୍ତ୍ତମାନ ମୁଇଁ ଜଣେ ରିଟାୟାର୍ଡ଼ ଟିଚର୍ ଆଉ ଏଇ ଶିକ୍ଷକତା କାମ ତ କରୁଥିଲି, ତାର୍ ସାଙ୍ଗେ ମୁଇଁ ଏଇ ରୋଗୀ ସେବା ମଧ୍ୟ କର୍ସିଁ। ତ ଆଜି ଆପଣମାନଙ୍କୁ ମୁଇଁ ଗ୍ୟାଷ୍ଟ୍ରିକ୍ ଏସିଡ୍ ବାବଦରେ ସମ୍ୟକ୍ କହିବାର୍କେ ଯାଉଛେଁ। ମୋର୍ ଯାହା ଜ୍ଞାନ ଅଛି ବା ଯାହା ଏକ୍ସପିରିଏନ୍ସରୁ, ଅନୁଭବରୁ ମୁଁ ଜାନିଛେଁ ଯେ ଗ୍ୟାଷ୍ଟ୍ରିକ୍ଟା ହେଉଛି ସବୁ ରୋଗର ମୂଳ କାରଣ। ସମସ୍ତଙ୍କର ଯେହେତୁ ଏସିଡ଼୍ଟା ଅଛି, ଏସିଡ଼୍ର ପରିମାଣଟା ବଢ଼ିଗଲେ ଗ୍ୟାଷ୍ଟ୍ରିକ୍ ହେସି। ଏସିଡ଼୍ ନାଇଁ ହେଲେ ପୃଥିବୀରେ ଆମେ କିଏ ଚଲି ନାଇପାରୁ। ଏସିଡ଼୍ଟା ହଜମ ପ୍ରକ୍ରିୟା ଲାଗି ସାହାଯ୍ୟ କର୍ସି। ତଥାପି ଯଦି ତାର୍ ପରିମାଣଟା ବଢ଼ିଯିବା ବୋଲେ ବିଭିନ୍ନ ପ୍ରକାର ରୋଗ ଏସିଡ଼୍ରୁ ହିଁ ଜାତ ହେସି। ଆର୍ ମୋର୍ ପ୍ରାୟ 30 ବର୍ଷର ଅଭିଜ୍ଞତାରୁ ମୁଁ ଇଟା କହୁଛେଁ, ଏଥିର୍ ଲାଗି ଡାକ୍ତର ନିଜେ ହେବାର୍କେ ପଡ଼୍ବା। ଏସିଡ଼୍ଟା ଲାଗି ଡାକ୍ତର ପରାମର୍ଶ ନେଲେ ବା କୌଣସି ବୈଦ ଦଉଛନ୍ ଉଷୋ ଯେ ଛାଡ଼ୁଛି, ସେଟା ତ ଅଲଗା କଥା ଏ। ନିଜେ ଖାଦ୍ୟପେୟ, ବ୍ୟବହାର, ଚାଲିଚଲନ୍ ଉପରେ ସମୟକେ ଜଗିକରି ନା ରହେଲେ ଏସିଡ଼୍ଟା ହେସି। ଆଉ ଏସିଡ଼୍ଟା ମୂଳ କାରଣ ହେଉଛି ତୈଳଜାତ ଜିନିଷ୍ ବେଶୀ ଅଭ୍ୟାସ କଲେ, ଖାଏମା ବେଶୀ, ଟାଇମ୍କେ ନ ଦେଖିକରି ଜଗିକରି ବନେ ହେବା, ନିଜର ଶରୀର ଉପଯୋଗୀ ଖାଦ୍ୟ ଯଦି ନା ଖାଏମା ବୋଲେ ବି ଏସିଡ଼୍ ହେଇପାରେ। ଅସମୟରେ ଖାଏମା ବୋଲେ ହେବା, ଭୁଖେ ରହେମା, ଅନିଦ୍ରା ହେମା, ନାଇଁ ଖାଇ ପାର୍ମା, ସମୟ ଆମର୍ ସମୟ ସାପେକ୍ଷ ଖାନା ନାଇଁ ହେଇପାର୍ବା, ପରିସ୍ଥିତି ଆମକୁ ଖାଇବାର୍ ଲାଗି ଅନୁକୂଳ ନାଇଁ ହେବା ବା ମଝି ମଝି କୌଣସି ବାଧାବିଘ୍ନ ସୃଷ୍ଟି ହେବା, ଖାଇ ନାଇଁ ପାର୍ମା, ଖାଇବାର୍ ଅଭ୍ୟାସ ବିଭିନ୍ନ ଜିନିଷ୍ ଅଛି, ସେ ଅଭ୍ୟାସ୍କେ ଯଦି ବାରମ୍ବାର ରଖ୍ମା, ବାରମ୍ବାର ଯଦି ଗୁଟେ ପ୍ରକାର ଖାଦ୍ୟ ପ୍ରତିଦିନ ଖାଇବାର୍କେ ଯିମା, ଖାଇବାର୍ ଇଚ୍ଛାରୁ ବେଶୀ ଖାଏମା, ଏଟା ଗୁଟେ ପାର୍ଟ ଏସିଡ଼୍ ହେବାରେ। ଦୁଇ ନମ୍ବର ପାର୍ଟଟା ହେଉଛି ବିଭିନ୍ନ ପ୍ରକାର ଔଷଧ ସେବନ ଦ୍ୱାରା ଏସିଡ଼୍ ହେସି। ବାରମ୍ବାର ଗୁଟେ ଔଷଧର ଅଭ୍ୟାସ୍କେ ଆମେ ଅନେକ ଦିନ ଧରିକି ରଖିଦେମା, ଧରାଯାଉ ବିପିର ଔଷଧ ଖାଏମା, ବାତର ଔଷଧ ଖାଏମା, ମୁଣ୍ଡ ବ୍ୟଥାର ଔଷଧ ଖାଏମା, ନିଦର ଔଷଧ ଖାଏମା, ଏଇଟା ବି ଗୋଟେ କାରଣ ଏସିଡ଼୍ ରହିପାରେ। ତିନ୍ ନମ୍ବର କାରଣଟା ନିଜର ଚାଲିଚଲନ୍, ରହଣି ଉପରେ ଏସିଡ଼୍ ହେବାର ବହୁତ ସମ୍ଭାବନା। ତାର୍ କାରଣ ହଉଛେ ଚାଲିଚଲନ୍ଟା କାଣା, ଧରାଯାଉ ଖାନା ଉପରେ ଗୋଟେ ରହେଲା ଯେ ସକାଲେ ଖାଇଛୁଁ ଆଜି, କାଲି 12 ବଜେ ଖାଏଲା, ପରଦିନ ନାଇଁ ଖାଇ ପାର୍ଲା, 2 ଦିନ ଉପାସ ରହେଲା, କାମ୍ରେ ବ୍ୟସ୍ତ ରହୁଛୁଁ, ଚାଲିଚଲନ୍ ଯେନ୍ଟା କହୁଛୁଁ, କାମ୍କେ ଭୁଲି ଯାଇକରି, ଆମେ ଖାନାକେ ଭୁଲି ଯାଇକରି କାମ୍ ତ ବ୍ୟସ୍ତ ରହୁଛୁଁ ବୋଲେ ବି ଏଇଟା କାରଣ ହେଇପାରେ। ଦିନ୍ ଦିନ୍ ଗୁଟେ ପ୍ରକାର ଖାନାର ଅଭ୍ୟାସଟା ଅଛି, ଏଟା ହେଇପାରେ। ତିନ୍ ନମ୍ବର କାରଣ ହେଉଛି ବ୍ୟବହାର। ବ୍ୟବହାର ବୋଲେ ଆମେ ସାଙ୍ଗ ଦୋଷରେ ପଡ଼ିକରି ବା ଅନ୍ୟ ଲୋକର ସାଙ୍ଗ ମିଶିକରି ଅଖାଦ୍ୟ ଖାଏମା, ଅସମୟରେ ଖାଏମା, ନାଇଁ ଖାଏମା, ଇଟା ବି ଏସିଡ଼୍ର କାରଣ ହେଉଛି। ଏସିଡ଼୍ର ତ ଏତେ କାରଣ ରହିଛି, ତାହା ଇନ କହେବାର୍ ସମୟ ସାପେକ୍ଷ, ବର୍ଣ୍ଣନା କରି ନାଇଁ ହୁଏ। ଯେନ୍ଥିର୍ଲାଗି ମୁଇଁ କହେଲି, ଏସିଡ଼୍ଟା ହଉଛେ ସବୁ ବେମାର୍ର ମୂଳ କାରଣ। ଏସିଡ଼୍ ହେଲେ ଅନେକ ପ୍ରକାର ବେମାର ହେଇପାରେ। ତେଣୁ ମୁଇଁ ଆପଣମାନଙ୍କୁ ଇନ କହେବାର୍ କଥା ଯେ ଆମର୍ ବୟସ, ସମିଆ, ଚାଲିଚଲନ୍ ସବୁକେ ଜଗିକରି ସେଇ ଅନୁରୂପ ଖାନା ଖାଏମା ବୋଲେ କିଛି ମାତ୍ରାରେ ଏସିଡ଼୍ କଣ୍ଟ୍ରୋଲ୍ ହେବା। ଆଉ ଏନ୍ତା ଜଣେ ପୃଥିବୀଥୁ ନାଇନ, ଜୀବ ଜଗତ ଠାନୁ, କୀଟ ପତଙ୍ଗ ଠାନୁ ଆରମ୍ଭ କରିକିରି, ଯାହାକି କି ଏସିଡ଼୍ ନାଇଁ ହୁଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ମୋର ଏଇ ଭିଡ଼ିଓ ମାଧ୍ୟମରେ କିଛି ଅନୁଭବ କରିବେ ଏବଂ ନିଜର ଚାଲିଚଳନ ପଥକେ ଆଗେଇ ନେବେ ବୋଲି ଭାବୁଛେଁ। ଏତିକି କହିକରି ମୋର ଏଇ ଭିଡ଼ିଓଟା ବନ୍ଦ।